ପାଣି ଟିକେ ବଢିଛି ନା ବା ମାଛ ମାନେ ଜବର କଣଟା କଣ ଦେଖୁଛ ମାଛ ଥିଲା ଆଉ କୋଉଠି ଥିଲା ରେ ହଁ କି ମାଛ ମାଛ ଥିଲା ବଡ଼ ମାଛ ଥିଲା ହଁ ହଁ ସେଇଟା ଯୋଉ ଏଇଟା ଚଲେଇଲା ତ ହଁ ହଁ ସେଗୁলো ଖୋলা କଥା ନାଇଁ ସେଗୁলো ସେଗୁলো ଏଇ ଖାତା କଲାନି କଲାନି ମାଛ କଣ ଦେଖିଟେ କିଛି ଆନି ନା